ଚୋପାଟି ଝିଅ ଦେଖି ତମେ ଆଖି ମାରୁଛ ସେ ଟଙ୍କା ମତେ କିଛି ଫାଇନ୍ କିସ୍ ଆଲୋ କିଏ ମାରୁଛି ସେଇ ଟଙ୍କା ଜମା କର ନା ଯିଏ ଯାହା କରିବ ସବୁ ଏ ଆମ ଗାଁ ଟଙ୍କା ଗୁଡା ତ ଖାଲି ଦେଖା ଯାଉଛନ୍ତି ଏ ଗଛ ଲତା ଏ ଖାବ ଭମଣା କିଛି ଦେଖାଯାଉନି ଏଇଠି ନା ଆମ ଗାଁ ଟଙ୍କା ଗୁଡାକ ଭାରି ଅବାକ ଏ ଦିନ ଦୁଇ ପରେ ଏ ବେଡା ପଚକ ନେଇ ଏଠି ହେଇଥିଲା ତୁ କେଞ୍ଚି ହନା ତୁ ରହିଯା ଆଚ୍ଛା ମାମୁ ମା କେମିତି ହୁଅନ୍ତି ମା କେମିତି ହେବା ମା ମୁଁ ହେଇ ତତେ ସେ କଥା କହିଲୁ କେମିତି ତୁ ଏଇଠି ଥା ମୁଁ ଆଗ ଯାଇ ବଜାରରୁ କଣ୍ଟିଟା ତୋତେ ଖାଇବା ନେଇ ଆସେ ତାପରେ ଯାଇକି କହିବୁ ଆଚ୍ଛା ମା ତୁ କଣ ଖାଇବୁ କଣ ଖାଇବାକୁ ଭଲ ପାଏ ଠିକ ଅଛି ମାମୁ ମତେ ନା ଗାଜର ଖାଇବାକୁ ଭାରି ଇଚ୍ଛା ହୁଏ ତୁ ଗାଜର ହଉ ହେଲା ଗୁପୁଚୁପୁ ଆଣିବୁ ଯାଉଛି ବଜାରରେ ଗୁପୁଚୁପୁ ଆଣିବୁ ମାମୁ ମାମୁ ଏପଟେ ନୁହେଁ ଏପଟେ ଦବା କିଏ କୋଉ ଜାଗା ଯୋଉ ଯାଜି ହେଇ ନଥିଲା ଏ ଦୁଆର ଖୋଲ ଲଗେଇବି ଲଗେଇବି ହଉଛି ଖୋଲ ଜିନିଷ କିଛି ମନ୍ଦ ନୁହେଁ ତଥାପି ଚଳି ଏଥର କୁହ କୋଉଠି ଲଗେଇବି ତମର ସେ ଲଗାଲଗି କଥା ନା ମତେ ମାନେ ନାଚେ ये लाजो लगी ना भी ये जगह देखिए तू बड़ी ये लगे भी ଲଗାଲଗି କରିବା ହେଲେ ମାମୁ ଆସିବା ଆଗରୁ ଚୁପଚାପ ଚାଲିଛି ये सोड़ा ये मारिया का फूल तो फूकी तमे ना तम मामू ତମର ଏଇଥିପାଇଁ କଣ ତମ ଗାଁ ଟୋକାକୁ ମାରିଆ ଦବାକୁ ପଡେ କି ଆପଣ ଖାଲି ଝିଅ ମାନେ ନିଅନ୍ତି ଆଉ ପୁଅ ମାନେ ନେଇ ଜାଣିନା ଏଇଠି ଦିନକୁ ମଜୁରୀ 500 ଟଙ୍କା ନେବି ଆରେ ଫଲୋ କରିବି ପାଇପି ଖୁଙ୍ଗିବି ତାପରେ ଟ୍ୟାପ ଫିଟିଂ କରିବି ନା ଆଚ୍ଛା ତମେ କଣ ତାହେଲେ ଟ୍ୟାପ ଫିଟିଂ ଭଲ କି ତମେ କଣ ଭାବିଲ କି ଏଇଠି ମୁଁ ଟିକେ ଅଧିକ କି ଭାବି ଦେଇଥିଲି କନା କାନୁ
ଛୋ ଛୋ ଆରେ ପକେଇବା ବୋରି ତ ଗାଁ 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 ଗାଈ କହିବି ଅତେ ବଡ଼ ଗଲା ପରେ ମୋଟ ମେରେ ଯେ ଚାଲିବି ଆରେ ମୋଟ କିଏ ଛୁଆ ପାଉଡର କିଆ ମୁହଁରେ ଭିଡ଼ନ୍ତି କନା ସେଇ କନା ଧୀରେ ହଜାରେ ଲୋକାଙ୍କୁ ବନେଇ ଦିଅନ୍ତି ବାନା ଭାଇନାରେ ବନେଇ ଦିଅନ୍ତି ବାନା ତମ ସାଙ୍ଗେ ମୋର କୁଡ଼ିଟା ଯେମିତି ଛୁଆ ଘିଅ ସାଙ୍ଗେ ଅରୁଆ ଭାତ ତମରି ଭଳିଆ ସୁନ୍ଦରୀ ରମଣୀ ତାହା ହେବା ପାଇଁ ଛୋଟ ଛୋଟ ତମ ସାଙ୍ଗେ ମୋର ଚୁଡ଼ିଟା ଯେମିତି ଧୂଆ ଘିଅ ସାଙ୍ଗେ ଅରୁଆ ଭାତ ତମରି ଭଳିଆ ସୁନ୍ଦରୀ ରମଣୀ ତାହା ହେବା ପାଇଁ ଛୋଟ ଛୋଟ ମୁଁ ମୁଢ଼ି ହେଲେ ତମେ ମିକ୍ସଚର ମୁଁ ଖଟା ହେଲେ ତମେ ପିୟର ମୁଁ ଇଟିଲିକୁ ତମେ ସମ୍ବର ମୁଁ ମାଛ ହେଲେ ତମେ ବେସର ଆରେ କେତେ ଝିଅ ଥିଲେ ମରାର ଜମା ତମ ପରି କେହି ନୁହଁ କାଇଁ ଝିଅନ୍ତି କି ରାଖନ୍ତି କି ସିଏ ଗୁଆ ଘିଅ ଅରୁଆକୁ ଗୁଆ ଘିଅ ଅରୁଆକୁ ଗୁଆ ଘିଅ ଆରେ ଯେ କବାଟ ପିଟା ଭାଣେ ଯେ ଆଲୋ କବାଟ ପିଟା अरे केरांडी तू जनार्दन हे मते पास करे दिया क्या अरे बेड़ारे पुली मो काम छापिंदी मो घरे लगेगा तू आसी थेली तम चटाण एते डाण सला मो साबळ मुन भागी गला काले मो नथलवाळे तू लगे हां लगेई काली त्या को लगेई दे तोर हाथ मारी रे खाली गड़ा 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 पानी बोहिला छोड़ा हाँ? और किंतु तो ऊपर प्रबल संदेह आपा ये ठिकिया काई मते रे गप सुना करू ना को आये ना मुठा का कि सुबुछ ମାମୁଁ ମା ସତରେ ଇଏ ନା ଭାରି ପରିଶ୍ରମୀ ଆମେ ଖାଲି ରାହାଗରଟା ଠିକ କରିଦିଅ ଭଲ ଧୋତି ପଞ୍ଜାବୀ ସହିତ ଡବଲ ପ୍ୟାଚ ବାଲା କାଛିଆ ହଳେ ए बापा